ଆଜି ମୋ ହଜବ୍ୟାଣ୍ଡ ଏମିତି ଲୁକ୍ ଚେଞ୍ଜ କରି ଆସିଥିଲେ ଯେ ଆମ ଛୁଆ ତା ବାବାଙ୍କୁ ଦେଖିକି ତ ପୁରା କନଫ୍ୟୁଜ ହେଇଗଲା। ଆକ୍ଚୁଆଲି ମୋ ହଜବ୍ୟାଣ୍ଡ ଏଇ କିଛି ମାସ ହେଲା ମୁଣ୍ଡରୁ ଜମା ବି ଚୁଟି କାଟି ନଥିଲେ, ଯାହା ଫଳରେ କି ମୁଣ୍ଡରେ ପୁରା ଚୁଟି ବହଳିଆ ହେଇକି ବହୁତ ସାରା ହେଇଯାଇଥିଲା। ଆଜି ଆସି ଦେଖିଲା ବେଳକୁ ମୁଣ୍ଡରୁ ସବୁ ଚୁଟି ଟ୍ରିମିଂ କରିଦେଇଛନ୍ତି। ଏମିତିକି ମତେ ବି ଫୋନରେ ଟିକେ କହିନାହାନ୍ତି କି ମୁଁ ଚୁଟି କାଟି ଦଉଛି ବୋଲି। ମୁଁ ତ ଦେଖିକି ଏତେ ଜୋରେ ଚିଡ଼ା ମାରିଲା ଯେ ରାଗିକି ହଠାତ୍ କଣ ନାହିଁ କଣ କହିଦେଇଥିଲି। ଆରେ ଟିକେ ସାଇଜ କରିଥାନ୍ତ ସିନା, ଏମିତି କଣ ପୁରା ଲାଣ୍ଡୁ ହେଇଗଲ ଯେ। ସେ କଥା ସାଇଡ କର, ଆଉ ଏପଟେ ଦେଖ ହଜବ୍ୟାଣ୍ଡ ଲୋକ ଲଗେଇ କଣ ଗୋଟେ ଟେକିକି ନେଇ ଆସିଲେଣି। ଆମ ଛୋଟ ଫ୍ୟାମିଲି ଆଡ୍ ହେଇଗଲାଣି ଆଉ ଗୋଟେ ଛୋଟ ମେମ୍ବର। ଆକ୍ଚୁଆଲି ଗରମ ଏତେ ଜୋରେ ହଉଛି ଆପଣ ମାନେ ଜାଣି ହିଁ ଥିବେ। ଆମେ ଫାଷ୍ଟ ହଜବ୍ୟାଣ୍ଡ ୱାଇଫ୍ ଡିସାଇଡ୍ କରିଥିଲୁ ଯେ ଗୋଟେ ଏସି ଆଣି ନେଇ ଆସିବା, ଯେହେତୁ ହଜବ୍ୟାଣ୍ଡଙ୍କ ଘର ଅଲଗା ମୋ ଘର ଅଲଗା, ଏସିଟା ଲାଗିବ କୋଉଠି କଣ ଫାଳ ଫାଳ କରିବୁ। ସେଥିପାଇଁ ବହୁତ ଭାବି ଚିନ୍ତି ଡିସିସନ ନେଲୁ ଯେ କୁଲର ଆଣିବୁ ବୋଲି। ଆଉ ଏଠି ହଜବ୍ୟାଣ୍ଡ ମତେ ଚିକେନ ଦେଇ ଚାଲିଗଲେ, କହିଲେ ତମେ ଭାତ ଚିକେନ ରେଡି କରିଦିଅ, ମୁଁ ଟିକେ ବାହାରୁ ଯାଇ ଆସୁଛି। ବେଳକୁ ତ ରାତି 10ଟା ହେଲାଣି, ପୁଣି ମତେ ନ ଜଣେଇ ସରପ୍ରାଇଜ ଦବା ଭଳି ସାଙ୍ଗରେ ନେଇ ଆସିଥିଲେ କୁଲର। ତା ସହ ନେଇକି ଆସିଥିଲେ ମୋ ପାଇଁ ମେଡିସିନ। ମୋର ଯେହେତୁ ବହୁତ ଜୋରେ ଥଣ୍ଡା ହେଇଯାଇଥିଲା, ମୋ ଦେହ ଜମା ଭଲ ନଥିଲା, ଭାରି ଜୋରେ ମୁଣ୍ଡ ବି ବିନ୍ଧୁଥିଲା। ଏମାନେ ଆଜି ଥଣ୍ଡା ପବନ ଖାଇବେ, ମୁଁ ଶୋଇବି ସାଇଡରେ।